ମୁଁ ସାହୁ, ମୁଁ ଯାଜପୁର ରୋଡ଼ରେ ରହୁଛି। ଏଥର ବହୁତ ସୁନ୍ଦର ମେଢ଼ ହେଇଛି ସବୁଆଡ଼େ। ଟୋଟାଲ ଯାଜପୁରରେ ଆମର 14ଟା ମେଢ଼ ହେଇଛି। 2 ବର୍ଷ ହେଲା କରୋନା ହେଇଥିଲା, ଯେଉଁଥିପାଇଁ କି କିଛି ଭଲ ହେଇପାରିଲାନି, ମେଢ଼ ହେଇପାରିଲାନି, ଆମେ ବୁଲି ପାରିଲୁନି, କିଛି ମଜା ନେଇପାରିଲୁନି। ବଟ୍ ଏଇଥରକ ବହୁତ ସୁନ୍ଦର ସଜା ହେଇଛି। ପୁରା ଫୁଲ୍ ଯାଜପୁରକୁ ଦୁଲ୍ହନ ଭଳିଆ ସଜା ହେଇଛି। ବହୁତ ବହୁତ ଭଲ ଲାଗେ। ରତିକାନ୍ତ ବରାଳ, ତିନିଶୁଟି କାଳୀପୂଜା ନଟପଡ଼ା କମିଟି ମେମ୍ବର। ଏ ବର୍ଷ କାଳୀ ପୂଜା ଆପଣ କେମିତି ଆରେଞ୍ଜମେଣ୍ଟ କରିଛନ୍ତି? କରୋନା ମହାମାରୀ ପରେ ଏ ବର୍ଷ କାଳୀପୂଜା ବହୁତ ଧୁମଧାମରେ ପାଳିତ ହେଉଛି। ତିନିଶୁଟି କାଳୀପୂଜା କମିଟି ସବୁବେଳେ ଚେଷ୍ଟା କରେ ବ୍ୟାସନଗରବାସୀ ତଥା ଏ ଅଞ୍ଚଳବାସୀଙ୍କୁ ପୂଜା ଭେଟି ଦେବା ପାଇଁ, କାଳୀପୂଜା ଭେଟି ଦେବା ପାଇଁ। ଆମେ ଭଲ ମଣ୍ଡପ ସାଜସଜା କରିବା ସହିତ ବିଭିନ୍ନ ତୋରଣ ମଧ୍ୟ କରିଛୁ ଏବଂ ପୂଜା ଯେଉଁଟା ଷ୍ଟିଲ୍ ସିଟି କାଳୀପୂଜା କମିଟିର ମୁଖ୍ୟ ଆକର୍ଷଣ ହେଲା ମୂର୍ତ୍ତି ଏବଂ ପୂଜା। ପୂଜା ଯଥାବିଧି ଆମେ ପୂଜା ସମ୍ପନ୍ନ କରିଛୁ ଏବଂ ଆଗାମୀ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭସାଣିକି ଭଲ ଭାବେ ଷ୍ଟିଲ୍ ସିଟି କାଳୀପୂଜା କମିଟି ନଟପଡ଼ା ପାଳନ କରିବ। मेरा नाम जागेश्वर सिंह चंद्रा है। मैं छत्तीसगढ़ बिलासपुर का हूँ। टाटा स्टील में जॉब करता हूँ। तो जाजपुर रोड का काली पूजा बहुत सुंदर, बहुत ब्यूटीफुल और बहुत अच्छा अरेंजमेंट है उड़ीसा गवर्नमेंट का और जाजपुर गवर्नमेंट का। तो जाजपुर एसपी, जाजपुर प्रशासन का बहुत बहुत धन्यवाद। स्टील सिटी का जो अरेंजमेंट है तो बहुत ही मैं तो आज फर्स्ट डे आया हूँ यहाँ पे, तो बहुत अच्छा लगा और सराहनीय है, ब्यूटीफुल, बहुत अच्छा अरेंजमेंट है।